ଓଡ଼ିଶା ପୋଲିସ ଆଜି ଯେଭଳି ଭାବେ ବକ୍ତବ୍ୟ ରଖିଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ଆଶା କରାଯାଏ ନାହିଁ ଡିଜିପି ଅଭୟ ମହାଶୟଙ୍କ ଠାରୁ। ଯେଉଁ ନୀତି କଥା କହୁଛନ୍ତି ଯେ କିଛି ଲୋକ ପୋଲିସର ମନୋବଳ ଭାଙ୍ଗୁଛନ୍ତି, ମୋର ପୋଲିସ ବିଭାଗକୁ କିଛି କଥା ସ୍ପଷ୍ଟ ଭାବେ କହିବାର ଅଛି ଯେ ମନୋବଳ କିଏ ଭାଙ୍ଗିଲା, ମନୋବଳ କାହାର କିଏ ଭାଙ୍ଗୁଛି। ଦୀର୍ଘ ଦିନ ହେଲା ଓଡ଼ିଶାରେ ଚାଲିଥିବା ଯେଉଁ ବିଭିନ୍ନ ପ୍ରକାରର ଅସଂଯତ କାର୍ଯ୍ୟ ଏବଂ ଯୋଉଟାକି ଅପରାଧର କଥା କୁହାଯାଉଛି ଏବଂ ଶିଶୁ ନିରୁଦ୍ଧିଷ୍ଟତାର କଥା କୁହାଯାଉଛି, ମହିଳା ପ୍ରତି ନିର୍ଯାତନାର କଥା କୁହାଯାଉଛି, ଏ ସବୁଯାକୁ ଯଦି ବିଶ୍ଳେଷଣ କରାଯିବ ଏବଂ ଏନ୍ସିବି ରିପୋର୍ଟକୁ ଯଦି ଅଭୟ ମହୋଦୟ ଟିକେ ବିଶ୍ଳେଷଣ କରିବେ, ତେବେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ସାଧାରଣ ଜନତାଙ୍କର ମନୋବଳ ଆଜି ଓଡ଼ିଶା ପୋଲିସ ଭାଙ୍ଗି ଦେଇଛି ଏବଂ ସାଧାରଣ ଜନତାଙ୍କ ମନକୁ ବହୁତ ଆଘାତ ଦଉଛି ଏବଂ ନିରୁତ୍ସାହିତ କରୁଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ମନୋବଳ କେହି ଭାଙ୍ଗି ନାହିଁ, କିଛି ବୁଝିବା ଭୁଲ। ଗଣମାଧ୍ୟମକୁ ତେରଛା ଭାବେ ମନୋବଳ ଭାଙ୍ଗିବା ପାଇଁ ଏବଂ ଗଣମାଧ୍ୟମକୁ କଣ୍ଠରୋଧ କରିବା ପାଇଁ ଏକ ପ୍ରକାର ପରୋକ୍ଷ ଇଙ୍ଗତ ଏଭଳି ପରିଭାଷା ସୂଚଉଛି। କିନ୍ତୁ ଯୋଉ କଥା ସେ ଆଜି କହୁଛନ୍ତି ନୀତିଗତ ଅଛି, ପୋଲିସ ସଚେତନ ଅଛି, 6 ମାସ 5 ମାସ ହେଲା ଥିଲେ କୋଉଠି, ପରୀର ମାଆକୁ ଏଭଳି ବ୍ୟବହାର କରିବା କଣ ନୀତିଗତ କଥା କି? ଆଜି ଯୋଉ ଯୋଉ କଥା ରଖିଲେ SIT ମହୋଦୟ, ଯୋଉ କି ଅରୁଣ ବୋଥ୍ରା ମହୋଦୟ, ସେସବୁ କଥା ପୂର୍ବରୁ କାହିଁକି ହେଇନଥିଲା? ମନ୍ତ୍ରୀ ଯାହା ବିଧାନସଭାରେ ଉତ୍ତର ରଖିଥିଲେ, ମନ୍ତ୍ରୀ କଣ ନିଜେ ଯାଇ ଲେଖିଥିଲେ କି? ମନ୍ତ୍ରୀଙ୍କ ପାଇଁ ତ ବିଭାଗ ଉତ୍ତର ଲେଖିଥିଲା, ସେ ଉତ୍ତର କିଏ ଲେଖିଥିଲା? ସେଇ ତ ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଲେଖିଥିବେ, ହୋମ୍ ଡିପାର୍ଟମେଣ୍ଟର ବା ପୋଲିସ ତ ଲେଖିଥିବ, ସେତେବେଳେ କୁଆଡେ ଯାଇଥିଲା ଏ ଓଡ଼ିଶା ପୋଲିସର ଦାୟିତ୍ୱ? ଏଣୁ ଆଜି ଏଭଳି କଥା କହିବା ଅନୁଚିତ ଏବଂ ଯୋଉ କଥା କହୁଛନ୍ତି 5 ଲକ୍ଷ ଯାଚିବା କଥା ଉଠୁଛି, ଏହା ତ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟ କଥା। କି ସେଇ କଥା ଛାଡନ୍ତୁ, ଅରୁଣ ବୋଥ୍ରା ମହୋଦୟ ବିଗତ ଦିନରେ ଯୋଉ ଅଡିଓରୁ ଯୋଉ ରାଜେଶ ମିଶ୍ର ନାମକ ଏକ ବ୍ୟକ୍ତିକୁ ଯେଭଳି ଭାବେ ଗାଳି କରିବା, ରବୀନ୍ଦ୍ର ମିଶ୍ର ନାମକ ବ୍ୟକ୍ତିକୁ ଗାଳି କରିବା ଏବଂ ଯୋଉ ଦୁର୍ବୋଧ୍ୟ ଭାଷା ବ୍ୟବହାର କରିବା, ସେଗୁଡିକର ନୀତିଗତ ନୈତିକତା ଅନ୍ତତଃ ପକ୍ଷେ ସେମାନଙ୍କୁ ତାଲିମ ଦିଅନ୍ତୁ। ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବେ କହିବି, ଗଞ୍ଜାମ ଜିଲ୍ଲା ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଇ ଜିଲ୍ଲାରେ ଯୋଉଠିକି ଗୋଳନ୍ଥରା ଥାନା ଅଧୀନରେ 4-4 ହତ୍ୟା ଘଟିଛି, ଯାହାର କି ଆଜି ପର୍ଯ୍ୟନ୍ତ କୌଣସି ସୁରାକ ମିଳୁନାହିଁ ଏବଂ 2-2 ଅପରାଧର ଆଜି ପର୍ଯ୍ୟନ୍ତ ସୁରାକ ଏବଂ ତଦନ୍ତକୁ ଶିଥିଳ କରାଯାଇଛି ଏବଂ ଦେଖାଳିରେ ପ୍ରମୋଦିନୀର କେସ୍ କଥାରେ ମଧ୍ୟ ଡିଜିପି ମହୋଦୟ କାହିଁକି ହସ୍ତକ୍ଷେପ କରୁନାହାନ୍ତି? ଯୋଉ ନୀତି କଥା ନୈତିକତାର କଥା କହୁଛନ୍ତି, ସେଇ କ୍ଷେତ୍ରରେ ସେ ନୀତି ଓ ନୈତିକତା କେଉଁଠି ହଜିଯାଇଛି ଆଜି ଓଡ଼ିଶା ପୋଲିସର, ସେ କଥାକୁ ଟିକେ ବିଶ୍ଳେଷଣ କରନ୍ତୁ। ସେଠି ପ୍ରମୋଦିନୀର ମାର କଥା କିଭଳି ଭାବେ ବିତୁଛି? ମୁଁ କହିବି ଯେ ଡିଜିପି ଅଭୟ ମହୋଦୟ ଏଇ ବକ୍ତବ୍ୟ ରଖିବା ପୂର୍ବରୁ 2 ଜିନିଷକୁ ବିଶ୍ଳେଷଣ କରିବା କଥା। ଯଦି ପୋଲିସ ନୀତି ଭାବରେ କାର୍ଯ୍ୟ କରିଥାନ୍ତା, ତାହେଲେ ମାମଲା ଜନସ୍ୱାର୍ଥ ମାମଲା ହିସାବରେ କୋର୍ଟକୁ କାହିଁକି ଯାଇଥାନ୍ତା? ଏବଂ ଆଉ ଗୋଟିଏ କଥା ହେଲା, ଡିଜିପି ମହୋଦୟ ଓଡ଼ିଶା ସରକାରଙ୍କର ପ୍ରବକ୍ତା ଭାବରେ କିଛି ବକ୍ତବ୍ୟ ଦେବା ଭଳି ଯାହା ଅନୁଭବ ହେଉଛି, ସେଥିରୁ ନିଶ୍ଚିତ ଭାବେ ବିରତ ରହିବା ଆବଶ୍ୟକ ରହିଛି ଏବଂ ଓଡ଼ିଶାର ଯୋଉ ବିଭିନ୍ନ ଘଟୁଥିବା ଅପରାଧିକ ତଥ୍ୟକୁ ଟିକେ ଚର୍ଚ୍ଚା କରନ୍ତୁ ଏବଂ ତାହାକୁ ଥମେଇବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଜନସାଧାରଣଙ୍କର ମନୋବଳ ଯେଭଳି ଭାବେ ପୋଲିସ ଭାଙ୍ଗୁଛି, ସେଥିରୁ ଟିକେ ସେ ନୀତି ନୈତିକତାର ପାଠ ସେଇ ପୋଲିସ ମାନଙ୍କୁ ପଢେଇବା ଉଚିତ ବୋଲି ମୁଁ କହିବି।